ଆଜିକାଲି ତ ସମସ୍ତେ ସେଇ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପଛରେ ପାଗଳ। ହେଲେ ଆମ ବେଳେ ଖରା ଦିନର କିଛି ଅଲଗା ଥିଲା। ସକାଳୁ ସକାଳୁ ପେଟ ଆଉ ମନକୁ ଶାନ୍ତି କରିବା ପାଇଁ ସେ କଂସାଏ ଦହି ଚୂଡ଼ା କିମ୍ବା ମାଣ୍ଡିଆ ଯାଉ। ବାପା ବଜାରରୁ ଫେରିଲେ ସାଇକେଲରେ ଝୁଲୁଥିବ ପାଚିଲା ପଣସ ଆଉ ସେ କଣ ତାଳସଜ। ଖରାବେଳେ ସମସ୍ତେ ଶୋଇଗଲେ ବାହାରି ପଡ଼ିବା ଗାଁ ତୋଟାକୁ ଆଉ ସେଠୁ ସାଉଣ୍ଟି ଆଣିବା ପାଚିଲା ଆମ୍ବ। ସେଇ ଆମ୍ବ ଲଞ୍ଚରେ ଦହି ପଖାଳ ସାଙ୍ଗକୁ ଖାଇବା ଯେଉଁ ତୃପ୍ତି, ତାହା ଆଜିର କୌଣସି ପଞ୍ଚତାରକା ହୋଟେଲରେ ବି ମିଳିବନି। ଘର ବାରିରେ ମା ଲହୁଣୀ ମାରିଲା ବେଳେ ସେଇ ସତେଜ ଚଲାପଣାର ସ୍ୱାଦ ଆଜି ବି ଜିଭରେ ଲାଗି ରହିଛି। ଅଗନାରେ ଜେଜେମାଙ୍କ ସେ ଆମ୍ବ ଅଚାର ଶୁଖେଇବା ଆଉ ମାଙ୍କ ହାତର ସେ ଚଟପଟା ଆମ୍ବ ଖଟା, ସବୁ ଯେମିତି ଗୋଟେ ଗୋଟେ ସ୍ୱପ୍ନ ଭଳି ଲାଗେ। ଦ୍ୱିପ୍ରହରର ସେ ରସନାପଣା ଆଉ ସନ୍ଧ୍ୟା ହେଲେ ନଈକୂଳେ ଖଜୁରୀ ଗଛରୁ ପାଚିଲା ଖଜୁରୀ କୋଳି ଖାଇ ସୂର୍ଯ୍ୟାସ୍ତ ଦେଖିବା, ସତରେ ଅଲଗା ଥିଲା ସେ ଜୀବନ। ଏତେ ସବୁ ଖାଇସାରିଲେ ବି ଦାଣ୍ଡକୁ ମଲାଇ ବାଲା ଆସିଲେ ସେ ଅଝଟ କରି ମଲାଇ ଖାଇବାରେ ଯେଉଁ ଶାନ୍ତି ଥିଲା, କ'ଣ ସେଇଦିନ ପୁଣି ଫେରିବ? ଆମେ କ'ଣ ଆଉ ଥରେ ସେ ଜୀବନକୁ ମନ ଭରି ବଞ୍ଚିପାରିବା? ଆଜି ଖୋଜୁଛି ବସି ଭୁବନେଶ୍ୱରର ଏଇ 45 ଡିଗ୍ରୀ ଖରାରେ ଏସି ରୁମ୍ ଭିତରେ ବନ୍ଦୀ ହୋଇ। ସତରେ ଆମ ବେଳର ସେ ଖରା ଦିନ ଆଜି କେଉଁଠି ହଜିଯାଇଛି।